ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଯାହାକୁ ଆମେ ସ୍ନେହର ସହ ପଣା ସଂକ୍ରାନ୍ତି ବୋଲି କହୁ। ଏହି ଦିନ ସୂର୍ଯ୍ୟଦେବ ମେଷ ରାଶିରେ ପ୍ରବେଶ କରନ୍ତି ଏବଂ ଏହାକୁ ଓଡ଼ିଆ ନବବର୍ଷର ଆରମ୍ଭ ଭାବେ ମନାଯାଏ। ପଣା ସଂକ୍ରାନ୍ତିରେ ଭଗବାନ ଜଗନ୍ନାଥଙ୍କୁ ଥଣ୍ଡା ମିଠା ଓ ପବିତ୍ର ପଣା ଭୋଗ ଦିଆଯାଏ। ଏହା ଶରୀରକୁ ଶୀତଳତା ଦେଉଥାଏ ଏବଂ ମନକୁ ଭକ୍ତିରେ ପୂର୍ଣ୍ଣ କରିଥାଏ। ଏହି ପବିତ୍ର ଦିନରେ ଲୋକମାନେ ତୁଳସୀ ଚଉରା ପାଖରେ ଜଳଦାନ କରନ୍ତି, ପଶୁପକ୍ଷୀଙ୍କୁ ଜଳପାନ କରାନ୍ତି ଏବଂ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରନ୍ତି। ଏହି ପର୍ବ ଆମକୁ ଶିଖାଏ ଜୀବନରେ ଶୀତଳତା, ସେବା ଓ ଦୟାର ମୂଲ୍ୟ। ଆସନ୍ତୁ, ଏହି ପବିତ୍ର ଦିନରେ ଭଗବାନଙ୍କ ଚରଣେ ପ୍ରାର୍ଥନା କରିବା, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରି ରହୁ। ରାଧେ ରାଧେ ରହୁ। Hare Krishna, Hare Krishna, Krishna Krishna, Hare Hare.